ମୁମ୍ବାଇ ଏୟାରପୋର୍ଟର ନୂଆ ଭବିଷ୍ୟତ ସନ୍ଧାନରେ ଆଦାନୀ ଗ୍ରୁପ୍ ଡିସେମ୍ବର 2024 ସୁଦ୍ଧା ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଦାନୀ ଏୟାରପୋର୍ଟ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏହି ବର୍ଷ 1000 କୋଟି ଖର୍ଚ୍ଚ କରାଯିବାର ଯୋଜନା ରହିଛି। ଟର୍ମିନାଲ ଏକକୁ ଆହୁରି ସୁଦୃଢ଼ କରାଯିବା ସହ ବଡି ସ୍କାନର ଇନଷ୍ଟଲ କରାଯିବ ଏବଂ ଉଭୟପଟେ ଚେକିଂ ପଏଣ୍ଟରେ ପ୍ରି ବୋର୍ଡିଂ ସିକ୍ୟୁରିଟି ଚେକ୍ ପୂର୍ବରୁ 3D କମ୍ପ୍ୟୁଟେଡ୍ ଟୋମୋଗ୍ରାଫି ଏକ୍ସରେ ଲାଗିବ। ସୁରକ୍ଷାକୁ ବିଶେଷ ଭାବେ ସୁଦୃଢ଼ କରାଯିବ। ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହାରାହାରି ଘଣ୍ଟାଏ ମଧ୍ୟରେ ହେଉଥିବା ବିମାନ ଉଡ଼ାଣ କ୍ଷମତା ଆସନ୍ତା 2 ବର୍ଷରେ 46ରୁ 50 କରିବାକୁ ପ୍ରସ୍ତାବ ରହିଛି। ଆସନ୍ତା କିଛି ମାସରେ ସିକ୍ୟୁରିଟି ହୋଲ୍ଡ ଅଞ୍ଚଳରେ ଟର୍ମିନାଲର କ୍ଷମତା ବୃଦ୍ଧି କରିବାକୁ ଯୋଜନା ରହିଛି। ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟର୍ମିନାଲ 1 ଏବଂ ଟର୍ମିନାଲ 2 ରହିଛି। ଟର୍ମିନାଲ 1ରେ ABC ବିଲ୍ଡିଂ ରହିଛି, ଯାହାକି 50 ବର୍ଷର ପୁରୁଣା। 1B 1965 ନିର୍ମାଣ କରାଯାଇଥିବା ବେଳେ 1A 1992 ଏବଂ 1C 2010 ନିର୍ମାଣ କରାଯାଇଛି। ଟର୍ମିନାଲ 1B ଦୁର୍ବଳ ରହିଥିବା 2017 ଷ୍ଟ୍ରକ୍ଚର ଅଡିଟ୍ ରିପୋର୍ଟ ଜଣାପଡ଼ିଛି। ଆସନ୍ତା କିଛି ମାସରେ ଏହାର ନବୀକରଣ ହେବ ବୋଲି ଆଦାନୀ ଗ୍ରୁପ୍ ସ୍ଥିର କରିଛି। ସେହିପରି ଟର୍ମିନାଲ 2ର ସିକ୍ୟୁରିଟି ଯାଞ୍ଚ ଅଞ୍ଚଳରେ ସମ୍ପ୍ରସାରଣ ହେବାକୁ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।